ରିଧିକୁ ଅମ୍ବିକା କହୁଛନ୍ତି ତୋ ହୃଦୟ ଏକଦମ୍ ଠିକ୍ କହିଛି। ମୁଁ ହିଁ ହେଉଛି ତୋର ମୁକ୍ତି। ମୁଁ ଡେ ୱାନ୍‌ରୁ ଜାଣିଥିଲି। ଆଉ ତୁ ଯେତେବେଳେ ସିଗ୍ନେଚର୍ କଲୁ ନା, ମୁଁ ପୂରାପୂରି ସିଓର୍ ହେଇଗଲି ତୁ ହିଁ ହେଉଛୁ ମୋ ମୁକ୍ତି। ଆଉ ତାପରେ ସେ ଜାଗାରେ ଆସିକି ଜୟଦେବ ପହଞ୍ଚି ଯାଉଛନ୍ତି, ଆଉ ସେ ଅମ୍ବିକା ଆଉ ରିଧିକୁ କହୁଛନ୍ତି, ମୁଁ ସବୁକିଛି ଶୁଣିଦେଲି। ଡେ ୱାନ୍‌ରୁ ମୁଁ ଜାଣିଯାଇଥିଲି ତମେ ଅମ୍ବିକା ନୁହଁ, ତମେ ହେଉଛ ମୁକ୍ତି। ସେଇ ଟାଇମ୍‌ରେ ଅମ୍ବିକା କହୁଛନ୍ତି, ଓ ଜଷ୍ଟ ସଟ୍ ଅପ୍, ପୁଣି ଥରେ ତମ ଡ୍ରାମା ଷ୍ଟାର୍ଟ ହେଇଗଲା। ସେଇ ଟାଇମ୍‌ରେ ଜୟଦେବ କହୁଛନ୍ତି, ତମେ ତମ ଡ୍ରାମା ବନ୍ଦ କର ମୁକ୍ତି। ତମ ସାମ୍ପୁଲ୍ ବି ମୋ ପାଖକୁ ଆସିଯାଇଛି, ଆଉ ଡିଏନ୍ଏ ରିପୋର୍ଟ ବି ବହୁତ ଜଲ୍ଦି ଆସିଯିବ, ଆଉ ତମେ ସମସ୍ତଙ୍କ ଆଗରେ ଏକ୍ସପୋଜ୍ ହେଇଯିବ। ଓ ଗଡ୍ ମୁକ୍ତି, ତମେ ନା ନିଜକୁ ଯେତେ ସ୍ମାର୍ଟ ଭାବୁଛ, ତମେ ସେତେ ବି ସ୍ମାର୍ଟ ନୁହଁ। ନତାଶା ସବୁକିଛି ପ୍ଲାନ୍ କରିସାରିଛନ୍ତି, ଆଉ ଏବେ ଯୋଉ ତମର ଡବଲ୍ ରୋଲ୍ ବାଲା ଗେମ୍ ନା, ସବୁକିଛି ଶେଷ ହେଇଯିବ। ସବୁକିଛି ନା ପ୍ଲାନ୍ ଅନୁସାରେ ସେଟ୍ ହେଇସାରିଛି। ସୋ ମୁକ୍ତି ଦାସ, ତମେ ଏବେ ଗଲ। ତମର ସବୁ ପ୍ରକାର ଗେମ୍ ଓଭର୍। ଆଉ ସେଇ ଟାଇମ୍‌ରେ ଏପଟେ ଆଦିଙ୍କ ପାଖକୁ ଗାୟତ୍ରୀ ମ୍ୟାଡ଼ାମଙ୍କର କଲ୍ ଆସୁଛି, ଆଉ ଆଦି କହୁଛନ୍ତି, ୟେସ୍ ଗାୟତ୍ରୀ ମ୍ୟାମ୍। ସେଇ ଟାଇମ୍‌ରେ ଗାୟତ୍ରୀ ଦେବୀ କହୁଛନ୍ତି, କୋଉଠି ଅଛ ଆଦିତ୍ୟ? ସେଇ ଟାଇମ୍‌ରେ ଆଦି କହୁଛନ୍ତି, ମୁଁ ମୋ ଅଫିସରେ ଅଛି, କୁହନ୍ତୁ। ଆଦି ଏମିତି ଗାୟତ୍ରୀ ଦେବୀଙ୍କୁ କହିଲା ବେଳେ ଗାୟତ୍ରୀ ଦେବୀ କଲ୍ କାଟି ଦେଉଛନ୍ତି। ସେଇ ଟାଇମ୍‌ରେ ଆଦି କହୁଛନ୍ତି, ଗାୟତ୍ରୀ ମ୍ୟାଡ଼ାମ୍ କ'ଣ ଫୋନ୍ କାଟିଦେଲେ? ସେଇ ଟାଇମ୍‌ରେ ଏପଟେ ରିଦ୍ଧି ଅମ୍ବିକାକୁ କହୁଛନ୍ତି, ଏବେ ଆମେ କ'ଣ କରିବା ମୁକ୍ତି? ସେଇ ଟାଇମ୍‌ରେ ରିଦ୍ଧି ଅମ୍ବିକା କହୁଛନ୍ତି, କ'ଣ କରିବା ମାନେ? ସେ ଜୟ ଯଦି ଯାଇକି ସମସ୍ତଙ୍କୁ ସବୁ ସତ କହିଦିଏ? ସେଇ ଟାଇମ୍‌ରେ ମୁକ୍ତି କହୁଛନ୍ତି, ମାନେ ଅମ୍ବିକା କହୁଛନ୍ତି ରିଦ୍ଧିକୁ, ରିଦ୍ଧି କାମ୍ ଡାଉନ୍। ଏଇଆ ଯେ ସେ ଅମ୍ବିକା ନୁହଁ, ସେ ହଉ ତୁ ହେଉଛୁ ମୁକ୍ତି। ସେ ତୁ ଗୋଟେ କିଛି କର ମୁକ୍ତି, ନହେଲେ ସବୁକିଛି ଗଡ଼ବଡ଼ ହେଇଯିବ। ସେଇ ଟାଇମ୍‌ରେ ମୁକ୍ତି କହୁଛନ୍ତି, don't worry, ସେ ଯାହା କରିବାକୁ ଚାହୁଁଛି କରୁ। ସେଇ ଟାଇମ୍‌ରେ ରିଦ୍ଧି କହୁଛନ୍ତି, ସେ ଯଦି ପ୍ରୁଭ୍ କରିଦେଲା ତୁ ଅମ୍ବିକା ନୁହଁ, ତାହେଲେ କ'ଣ ହବ ମୁକ୍ତି? କିନ୍ତୁ ମୁଁ ଯେତେବେଳେ ମୁକ୍ତି ନୁହଁ, ସେ କ'ଣ କରିବ ଆଉ କ'ଣ ପ୍ରୁଭ୍ କରିବ? ଶୁଣ, ତମେ ଜମାରୁ ବି ଡରନା। ନତାଶା ଆଉ ଜୟ, ସେମାନେ ମୋର କିଛି ବି କରିପାରିବେନି। ସେ ଯେତେ ଚେଷ୍ଟା କରିବା କଥା କରୁ, ଆଉ ଯେତେ ପ୍ରୁଫ୍ କଲେକ୍ଟ କରିବା କଥା କରୁ, କିନ୍ତୁ ସେ ମୋତେ ଅମ୍ବିକାରୁ ମୁକ୍ତି ପ୍ରୁଭ୍ ହିଁ କରିପାରିବନି। So you don't worry, okay? ମୁକ୍ତି, ତତେ ଲାଗୁଛି ନା ତୁ ସତ କହିଦେଲେ ମୁଁ କେବେ ପ୍ରୋବ୍ଲେମ୍‌ରେ ପଡ଼ିଯିବି ଆଉ ମୋର କିଛି ହେଇଯିବ? ରିଦ୍ଧି ମୁକ୍ତିକୁ ଏମିତି କହୁଛନ୍ତି। ମୋର କିଛି ହବନି ମୁକ୍ତି, ତୁ ସବୁ ସତ କଥା କହିଦେ। ସେଇ ଟାଇମ୍‌ରେ ମୁକ୍ତି ମାନେ ଅମ୍ବିକା କହୁଛନ୍ତି, ତମର କିଛି ବି ହବନି, ମୁଁ ଜାଣିଛି। କିନ୍ତୁ ତମେ ବି ବୁଝିବାକୁ ଚେଷ୍ଟା କର ଯେ ମୁଁ ତମ ସାଙ୍ଗ ମୁକ୍ତି ନୁହଁ, ମୁଁ ହେଉଛି ଅମ୍ବିକା। ମୋ ଭିତରେ ତମ ସାଙ୍ଗ ତ ମୁକ୍ତି ଦେଖା। ଓନ୍ଲି ଫର୍ you, ତମ ଆଗରେ ମୁଁ ମୁକ୍ତି, ହେଲେ ସାରା ଦୁନିଆ ଆଗରେ ମୁଁ ଅମ୍ବିକା ଚୌଧୁରୀ। ମୁଁ ମୁକ୍ତି ନୁହଁ ରିଦ୍ଧି। ସେଇ ଟାଇମ୍‌ରେ ରିଦ୍ଧି କହୁଛନ୍ତି, ନା ମୁଁ ମାନିପାରିବିନି, ତୁ ମୋତେ ନିଶ୍ଚୟ କିଛି ଲୁଚଉଛୁ। ସେଇ ଟାଇମ୍‌ରେ ଅମ୍ବିକା ରିଦ୍ଧିକୁ କହୁଛନ୍ତି, ତମେ ଯାଅ ଘରକୁ ଆଉ ରେଷ୍ଟ ନିଅ, ଆଉ ଏଠି ଯାହା ବି ସବୁ ହେଲା ସେ ସବୁ କିଛି ମିଛ। ସେଇ ଟାଇମ୍‌ରେ ବାହାରକୁ ଜୟ ଆସିକି କହୁଛନ୍ତି, ମୁଁ ତ ଏଇ ଦିନକୁ କେବେଠାରୁ ଅପେକ୍ଷା କରିଥିଲି ମୁକ୍ତି, କେବେ ତୋ ମୁହଁରେ ସବୁ ସତ କଥା କହିବୁ ତୁ ମୁକ୍ତି। ତାପରେ ତୁ ମୋତେ ଚିହ୍ନିବୁ ମୁଁ କିଏ ଆଉ ମୁଁ କ'ଣ କରିପାରେ। ସେଦିନ ସେ ରିଧିକୁ ତୁ ହେଲ୍ପ କରିକି ମୋତେ ବହୁତ ଜ୍ଞାନ ଦେଇଥିଲୁ, ରାଇଟ୍? ଇଭିନ୍ ମୋତେ ମାରିଥିଲୁ ବି। Okay, even okay. Just because ତୁ ସେତେବେଳେ ଅମ୍ବିକା ଥିଲୁ, ତୁ ମୋତେ ଯାହା କହୁଥିଲୁ ମୁଁ ସେଇଆ ସହି ଯାଉଥିଲି। କିନ୍ତୁ ଏବେ ତୁ ହେଉଛୁ ମୁକ୍ତି, ଆଉ ମୁଁ ଯାହା କରିବି ତୁ ସହିପାରିବୁନି। ଏମିତି କହିକି ସେ ଜାଗାରୁ ସେ ଚାଲି ଯାଉଛନ୍ତି। ତାପରେ ଗାୟତ୍ରୀ ଦେବୀ ଅମ୍ବିକାକୁ ଆଣିକି ଗୋଟେ ପେପର୍ ଦେଉଛନ୍ତି, ଆଉ କହୁଛନ୍ତି ଭଲସେ ପଢ଼ିନେ। ତାପରେ ଅମ୍ବିକାକୁ କହୁଛନ୍ତି, ଆମେ ଏବେ ଯିବା। ତାପରେ ଆଦିଙ୍କ ପାଖକୁ ଗାୟତ୍ରୀ ଦେବୀ ଆଉ ବିବେକ ଆଉ ଅମ୍ବିକା ଆସୁଛନ୍ତି। ତାପରେ ଅମ୍ବିକା କହୁଛନ୍ତି, ଏଇ ନିଅ ମିଷ୍ଟର ଦାସ, କେୟାରଫୁଲି। ସେଇ ଟାଇମ୍‌ରେ ଆଦି କହୁଛନ୍ତି, ଏସବୁ କ'ଣ? ତମକୁ ଆଉ ଏ ପ୍ରୋଜେକ୍ଟ ଆମକୁ ଦେବାକୁ ପଡ଼ିବନି। ସେଇ ଟାଇମ୍‌ରେ ଆଦି କହୁଛନ୍ତି, because? ସେଇ ଟାଇମ୍‌ରେ ଅମ୍ବିକା କହୁଛନ୍ତି, because A project already ଆମର ହେଇଯାଇଛି। ସେଇ ଟାଇମ୍‌ରେ ଆଦି କହୁଛନ୍ତି, what, ଆପଣମାନେ ଏମିତି କରିପାରିବେନି। ସେଇ ଟାଇମ୍‌ରେ ଗାୟତ୍ରୀ ଦେବୀ କହୁଛନ୍ତି, ନା ନା ଆଦିତ୍ୟ, ଏବେ ହାଇପର୍ ହବା କିଛି ଠିକ୍ ନୁହଁ, ଜମା ବି ଦରକାର ନାହିଁ। ଗୋଟେ କଥା କୁହ ଆଦିତ୍ୟ, ଏ କମ୍ପାନୀ ଆଉ ଏ ପ୍ରୋଜେକ୍ଟ ଲିଡ୍ ଇନଭେଷ୍ଟର କିଏ? ଆଉ ସେ କିଏ ଯାହାର ସବୁଠୁ ଅଧିକ ସେୟାର ଇନଭେଷ୍ଟ ହେଇଛି? ସେଇ ଟାଇମ୍‌ରେ ଆଦି କହୁଛନ୍ତି, ଆପଣଙ୍କର। ସେଇ ଟାଇମ୍‌ରେ ଗାୟତ୍ରୀ ଦେବୀ କହୁଛନ୍ତି, you mean Gayatri ଦେବୀ ଚୌଧୁରୀର? ମୁଁ ଲିଡ୍ ଇନଭେଷ୍ଟର ହେଇଥିବାରୁ, ସେୟାର ହୋଲ୍ଡର ହେଇଥିବା କାରଣରୁ ଏ କମ୍ପାନୀ ଆଉ ଏ ପ୍ରୋଜେକ୍ଟକୁ କିଏ ଲିଡ୍ କରିବ ଏଇଟା ମୁଁ ଡିସାଇଡ୍।